ଜୟ ଜଗନ୍ନାଥ। ଆମର ଏଇ ଫିଲ୍ମ ଲାଡୋ, ଆମେ ଆପଣମାନେ ସମସ୍ତଙ୍କ ପାଖକୁ ବହୁତ ଶୀଘ୍ର ଆସୁଛୁ। ପ୍ରେକ୍ଷାଳୟରେ ଆସିବ, ଆପଣମାନେ ସମସ୍ତଙ୍କ ପାଖକୁ ଆସିବ। ଆପଣଙ୍କୁ କଷ୍ଟ କରି, ପରିଶ୍ରମ କରି ଆମ ପାଖକୁ ଆସିବାକୁ ପଡ଼ିବ ଫିଲ୍ମଟି ଦେଖିବା ପାଇଁ। ବହୁତ ସାରା ଭଲ ପାଇବା ଦେବେ, କାଇଣ୍ଡଲି ଆଶୀର୍ବାଦ ଦେବେ, କାହିଁକି ନା ଏଇଟା ଗୋଟେ ବହୁତ ହି ସୁନ୍ଦର ଅରିଜିନାଲ ଷ୍ଟୋରି। ସମସ୍ତେ ନିଜ କାମକୁ ପ୍ରଶଂସା କରନ୍ତି, ତା ମାନେ ନୁହଁ ଯେ ମୁଁ ଅଧିକ କିଛି ବଢ଼େଇକି କହୁଛି। କିନ୍ତୁ ହଁ, ଯେହେତୁ ଗୋଟେ ନୂଆ ପ୍ରଡ୍ୟୁସର, ନୂଆ ଆର୍ଟିଷ୍ଟର ଗୋଟେ ଇଚ୍ଛା ଯେ ହିରୋ ସେ ନିଜେ ଲାଡ଼ୋ କ୍ୟାରେକ୍ଟରଟି କରିଛନ୍ତି, ବହୁତ ସ୍ୱପ୍ନ ନେଇକି ଆସିଛନ୍ତି, ଯେମିତି ସମସ୍ତେ ସ୍ୱପ୍ନ ଦେଖନ୍ତି। ମୁଁ ଏତିକି କହିବି, ବହୁତ ପରିଶ୍ରମ କରାହେଇଛି, ଦିଲସେ କାମ କରିବାକୁ ଚେଷ୍ଟା କରିଛନ୍ତି ସମସ୍ତେ କଷ୍ଟ କରିକି। ଆଉ ମାଟିର ବାସ୍ନା ଆପଣ ନିଶ୍ଚୟ ପାଇବେ। ମୋ କାମ ଆପଣଙ୍କୁ ଭଲ ଲାଗିବ। ପ୍ରତ୍ୟେକ କଳାକାର ମାନେ ନୂଆ ପୁରୁଣା ସମସ୍ତେ ଅଛନ୍ତି ଏଥିରେ, ସମସ୍ତଙ୍କୁ ଆପଣ ପାଇବେ ପୁରା ନୂଆ ଲୁକ୍ରେ, ନୂଆ ସେଟ୍ରେ। ଜଙ୍ଗଲ, ପାହାଡ଼, ବହୁତ ଅଦ୍ଭୁତ ଝରଣା ସହିତ ସବୁ ଦେଖିବାକୁ ଆପଣ ପାଇବେ। ନବାଗତ ନାୟକ, ଏ ଫିଲ୍ମର ଯିଏ ମୁଖ୍ୟ ନାୟକ, ଲାଡୁ ଫିଲ୍ମର ଶୁଭମ, ବହୁତ ଭଲ କାମ କରିଛନ୍ତି। ଯେତିକି ବି ଦେଖିଛି ଭଲ ଲାଗିଛି। ତାଙ୍କ ଡେଡିକେସନ୍, ତାଙ୍କର ଅନେଷ୍ଟି ଆଉ କଳା ପ୍ରତି ଯେଉଁ ଭଲ ପାଇବା ଆଉ ସମ୍ମାନଟା ପ୍ରଥମ ଦିନରୁ କହିଥିଲେ, ଆଉ କାମ କଲା ପରେ ମୁଁ ଅନ୍ ସେଟ୍ ଦେଖିବାକୁ ପାଇଲି। ସୋ ଭଗବାନ କରନ୍ତୁ ତାଙ୍କ ଯେଉଁ ସ୍ୱପ୍ନ ପୂରଣ ହେଉ, ଅଡ଼ିଏନ୍ସ ଭରପୁର ମନରେ ତାଙ୍କୁ ଆକ୍ସେପ୍ଟ କରନ୍ତୁ, ତାଙ୍କର ଏ ପ୍ରୋଜେକ୍ଟ କି ଆମର ଏ ପ୍ରୋଜେକ୍ଟଟିକୁ ଭଲ ଲାଗିବ ଆପଣମାନଙ୍କୁ।